ପଶ୍ଚିମବଙ୍ଗରେ ହିଂସା, ଶୁଭେନ୍ଦୁ ଅଧିକାରୀଙ୍କ ପିଏକୁ ହତ୍ୟା। ତେବେ କିଏ ଏହି ଚନ୍ଦ୍ରନାଥ? କେମିତି ହେଲା ହତ୍ୟା? କ'ଣ କହୁଛି ପୋଲିସ? ଆସନ୍ତୁ ଜାଣିବା। ପଶ୍ଚିମବଙ୍ଗରେ ଦିନକୁ ଦିନ ବଢ଼ୁଛି ହିଂସା। ନିର୍ବାଚନ ଫଳାଫଳର ମାତ୍ର 2 ଦିନ ପରେ ରାଜ୍ୟରେ ପୁଣି ରାଜନୈତିକ ହତ୍ୟା ଦେଖିବାକୁ ମିଳିଛି। ବିଜେପି ନେତା ତଥା ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରନାଥ ରଥଙ୍କୁ ଗତକାଲି ବିଳମ୍ବିତ ରାତିରେ ଗୁଳି କରି ହତ୍ୟା କରାଯାଇଛି। ଉତ୍ତର 24 ପ୍ରଗଣା ମଧ୍ୟମ ଗ୍ରାମରେ ଚନ୍ଦ୍ରନାଥ ତାଙ୍କ ଡ୍ରାଇଭର ବୁଦ୍ଧଦେବ ବେରାଙ୍କ ସହ କାରରେ ଫେରୁଥିବା ବେଳେ ଦୁର୍ବୃତ୍ତମାନେ 2ଟି ଗାଡ଼ି, ଗୋଟେ କାର, ଗୋଟେ ବାଇକ୍ ପିଛା କରିଥିଲେ। ଧୋରିଆ ନିକଟରେ ଗାଡ଼ି ଅଟକାଇ 4 ରାଉଣ୍ଡ ଗୁଳି ଚଳାଇଲେ। ଚନ୍ଦ୍ରନାଥଙ୍କ ମୁଣ୍ଡ, ଛାତି ଓ ପିଠିରେ 3ଟି ଗୁଳି ବାଜିଥିଲା। ଡ୍ରାଇଭର ଗୁରୁତର ହୋଇଥିଲେ। ଶୁଭେନ୍ଦୁ ଅଧିକାରୀଙ୍କ କହିବା କଥା ହେଲା, ଏହା ସମ୍ପୂର୍ଣ୍ଣ ଯୋଜନାବଦ୍ଧ ହତ୍ୟା। ବିଜେପି ବିଜୟକୁ ସହି ନ ପାରି ତୃଣମୂଳ କଂଗ୍ରେସ ପ୍ରତିଶୋଧ ନେଉଛି। ଚନ୍ଦ୍ରନାଥଙ୍କ ମା ହାସିରାଣୀ ରଥଙ୍କ କହିବା କଥା, ଶୁଭେନ୍ଦୁ ବାବୁ ମମତାଙ୍କୁ ହରାଇବା ପରଠୁ ଆମେ ବିପଦରେ। ମୋ ପୁଅକୁ ତୃଣମୂଳ ଲୋକ ମାରିଲେ। ପୋଲିସ ତଦନ୍ତ ଆରମ୍ଭ କରିଛି। ସିସିଟିଭି ଯାଞ୍ଚ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କେହି ଗିରଫ ହୋଇନାହାନ୍ତି। ନିର୍ବାଚନ ପରେ ପଶ୍ଚିମବଙ୍ଗରେ ପୁଣି ଥରେ ରାଜନୈତିକ ହିଂସା ଚିନ୍ତା ବଢ଼ାଇଛି। ଏହି ଘଟଣା ପରେ ଡିଜିପିଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରାଯାଇଛି। ଏହା ଯୋଜନାବଦ୍ଧ ହତ୍ୟା ବୋଲି ପ୍ରାଥମିକ ତଦନ୍ତରୁ ଅନୁମାନ। ସିସିଟିଭି ଫୁଟେଜ୍ ଜବତ। ଦୁର୍ବୃତ୍ତଙ୍କ ଗାଡ଼ିରେ ନମ୍ବର ପ୍ଲେଟ୍ ନଥିଲା। ଏପର୍ଯ୍ୟନ୍ତ କେହି ଗିରଫ ହୋଇନାହାନ୍ତି। ଅଭିଯୁକ୍ତ ଫେରାର। ତେବେ ଏହି ଘଟଣାକୁ ବିଜେପି ଟିଏମ୍ସି କର୍ମୀଙ୍କୁ ଦୋଷୀ କରୁଥିବା ବେଳେ ଟିଏମ୍ସି ଅଭିଯୋଗକୁ ଖଣ୍ଡନ କରିଛି। ଶୁଭେନ୍ଦୁ ଅଧିକାରୀ 2026 ନିର୍ବାଚନରେ ମମତା ବାନାର୍ଜୀଙ୍କ ଗଡ଼ ଭବାନୀପୁର ଓ ନିଜ ଗଡ଼ ନନ୍ଦୀଗ୍ରାମରୁ ଜିତିଛନ୍ତି। ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ, ତେଣୁ ତାଙ୍କ ପିଏଙ୍କୁ ହତ୍ୟାକୁ ରାଜନୈତିକ ପ୍ରତିଶୋଧ ବୋଲି କୁହାଯାଉଛି। ନିର୍ବାଚନ ପରେ ହିଂସା ପଶ୍ଚିମବଙ୍ଗରେ ଏହା ନୂଆ ନୁହେଁ, କିନ୍ତୁ ପ୍ରଶ୍ନ, ଏହି ଚକ୍ର କେବେ ବନ୍ଦ ହେବ? ବ୍ୟୁରୋ ରିପୋର୍ଟ, ଜନବାର୍ତ୍ତା ଲାଇଭ୍।